ଆଜି ହେଇଛି ଆମର ଚାଟ୍। ପ୍ରଥମେ ପ୍ୟାନ୍ରେ କିଛି ତେଲ ପକେଇ ହେଙ୍ଗୁ ପକେଇକି ଜିରା ପକେଇଦେଲୁ, ତାପରେ ପିଆଜ ତାକୁ ଟିକେ ପୁରା ଭଲ ଭାବରେ ଭାଜି ନେଲୁ। ଭାଜି ନେଇ ସାରିଲା ପରେ ତାପରେ କିଛି ଟମାଟୋକୁ ଆମେ ଚୁନ ଚୁନ କରିକି କାଟି ରଖିଥିଲୁ ତାକୁ ଭାଜି ନେଲୁ। ସବୁ ମିଶିକି ଭାଜି ନେଲୁ। ଭାଜି ନେଇ ସାରିଲା ପରେ ଅଦା ରସୁଣ ପେଷ୍ଟ ଛେଚା ହେଇଥିଲା ତାକୁ ପକେଇଲୁ। ହଳଦୀ ଗୁଣ୍ଡ ଆଉ ଆମର ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ପକେଇ ଭଲ ଭାବରେ ଭାଜି ନେଇ ସାରିଲା ପରେ ମଟର ଯେଉଁ ସିଝେଇକି ରଖିଥିଲୁ ତାକୁ ଆମେ ଢାଳି ନେଲୁ। ଆଳୁକୁ ତାକୁ ଆମେ ମ୍ୟାସ୍ କରିକି ରଖିଥିଲୁ ତାକୁ ପକେଇକି ଭଲ ଭାବରେ ପୁରା ମସଲା ସହିତ ପୁରା ମିଶାଇ ଦେଲୁ। ତା ଦେହରେ ପକେଇଥିଲୁ ଚାଟ୍ ମସଲା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଚାଟ୍ର। ତାପରେ ତାକୁ ବାହାର କରିଦେଇ ସାରିଲା ପରେ ତାକୁ ଗୋଟେ ପ୍ୟାନ୍କୁ କାଢ଼ି ନେଇକି ତାକୁ କିଛି ତେନ୍ତୁଳି ରସ, ପିଆଜ ଆଉ ଆମର କାକୁଡ଼ି ଛୋଟ ଛୋଟ କଟା ହେଇଥିଲା ତାକୁ, ତା ଦେହରେ କିଛି ବିଟ୍ ଲୁଣ ତାକୁ ପକେଇ ଦେଇ ସାରିଲା ପରେ ତା ଦେହରେ ଆମେ ଚାଟ୍ ମସଲା ଆଉ ଟିକେ ସ୍ପ୍ରେଡ଼୍ କରିଦେଲୁ। ତା ଦେହରେ ଟମାଟୋ ସସ୍, ତାପରେ ନଥିଲା ଆମର ପାମ୍ପଡ଼ି ଆମେ ନିମିକିକୁ ଭାଙ୍ଗିକି ଆଉ ଆମର ସେଉ ପକେଇକି ପୁରା ରେଡ଼ି ହେଇଗଲା ଆମର ଗୋଟେ ମାର୍କା ମରା ଚାଟ୍। କେତେ ସୁନ୍ଦର ଟେଷ୍ଟି ଲାଗୁଥିଲା, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ଆଉ ଭଲ ଲାଗୁଥିଲେ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ।